ପିଲାମାନେ ଶୁଭ ସକାଳ। ସମସ୍ତେ ଭଲ ଅଛ ତ? ହଁ, ନିଶ୍ଚୟ ଭଲ ଥିବ। ପିଲାମାନେ, ଗତ 2 ଦିନରେ ଆମେ ତୁମ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 9ର ରମ୍ଭା ନୂଆ ଜାଗା ଦେଖିଲା ବିଷୟରେ ଥିବା ପରିବେଶ ବିଭାଗରେ ବିଦ୍ୟାଳୟ ଓ ଗ୍ରାମ ପଞ୍ଚାୟତ ସମ୍ପର୍କରେ ଅନେକ ଆଲୋଚନା କରିଛୁ। ଆଜି ମୁଁ ତୁମକୁ କିଛି ଛବି ଦେଖାଉଛି। ତୁମେ ସେଗୁଡ଼ିକୁ ଚିହ୍ନିଛ କି କହିବ ହେଲା। ହଁ ପିଲାମାନେ, ଏବେ ଆମେ ସମସ୍ତେ ଗୋଟେ ଗାଡ଼ିର ଶବ୍ଦ ଶୁଣିଲେ। କିଏ କହିବ ଏ ଶବ୍ଦ କେଉଁ ଗାଡ଼ିର? ଜାଣିଛ? କହିଲ ଦେଖି। ହଁ, ଏଇଟା ହେଉଛି 108 ନମ୍ବର ଆମ୍ବୁଲାନ୍ସର ସାଇରନ୍। କେବେ ଦେଖିଛ ୟାକୁ? ଦେଖିଛ? କେଉଁଠି ଦେଖିଛ? ରାସ୍ତାରେ ଗଲାବେଳେ ଦେଖିଛ। ଆଉ ତୁମ ଗାଁକୁ ବି ବେଳେବେଳେ ଆସେ। କିଏ କହିବ ଏଇ ଆମ୍ବୁଲାନ୍ସରେ କ'ଣ କରାଯାଏ? ତାର କାମ କ'ଣ? ହଁ, ସରକାର ଏହି 108 ନମ୍ବର ଆମ୍ବୁଲାନ୍ସକୁ ଲୋକମାନଙ୍କର ସୁବିଧା ପାଇଁ ବ୍ୟବସ୍ଥା କରିଛନ୍ତି। ଯଦି କେବେ କାହାର ଦେହ ଖରାପ ହୁଏ ଓ ତାଙ୍କୁ ଡାକ୍ତରଖାନା ନେବାକୁ ଦରକାର ପଡ଼େ, ତେବେ ଆମେ 108 ନମ୍ବରକୁ ଫୋନ୍ କଲେ ସେ ଠିକଣା ଜାଗାକୁ ଆସେ ଓ ରୋଗୀଙ୍କୁ ସେହି ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଯାଏ ଓ ଆମେ ରୋଗୀଙ୍କୁ ଡାକ୍ତରଖାନାରେ ଶୀଘ୍ର ପହଞ୍ଚାଇ ପାରୁ, ଯାହାଫଳରେ ରୋଗୀର ଚିକିତ୍ସା ଶୀଘ୍ର ଆରମ୍ଭ କରିହୁଏ। ସେମିତି ଯଦି ରାସ୍ତାରେ କେବେ କୌଣସି ଦୁର୍ଘଟଣା ଘଟିଥାଏ, ତେବେ ଆମ୍ବୁଲାନ୍ସକୁ ଫୋନ୍ କଲେ ସେ ଆସି ଆହତ ଲୋକମାନଙ୍କୁ ଡାକ୍ତରଖାନାକୁ ନେଇଯାଏ ହେଲା। ଏତେ ଗଲା ଆମର 108 ନମ୍ବର ଆମ୍ବୁଲାନ୍ସ କଥା। ଏବେ ଦେଖିଲ ଏଇଟା କ'ଣ? ହଁ, ଏଇଟାକୁ ଚିହ୍ନିଛ ନା? ଏଇଟା ହେଉଛି ଫାଷ୍ଟ ଏଡ୍ ବକ୍ସ। ହଁ, ଏଇଟା ତୁମ ବିଦ୍ୟାଳୟରେ ଅଛି। ହଁ, ଘରେ ବି ରଖାଯାଇଥାଏ ହେଲା। ଏଠି ଯେଉଁ ଔଷଧ ଥାଏ ସେଗୁଡ଼ା ଦ୍ୱାରା ଆମର ପ୍ରାଥମିକ ଚିକିତ୍ସା କରାଯାଇପାରେ। ଆଚ୍ଛା, ଦେଖିଲ ଏଇଟାକୁ? ଦେଖିଛ କେବେ ଏଇଟାକୁ? କହିପାରିବ ଏଇଟାକୁ କ'ଣ କୁହାଯାଏ? ନାଇଁ? ହଉ, ଠିକ୍ ଅଛି। ଏଇଟା ହେଉଛି ଷ୍ଟେଥୋସ୍କୋପ୍। ଏଇଟାକୁ ସବୁ ଡାକ୍ତରମାନେ ବ୍ୟବହାର କରନ୍ତି। ତୁମକୁ କେବେ ଥଣ୍ଡା ଜ୍ୱର ହେଇଥିଲା କି? ହେଇଥିଲା? ଡାକ୍ତର ପାଖକୁ ଯାଇଥିଲ? ହଁ। ଆଚ୍ଛା, ଡାକ୍ତର ଏଇ ଯନ୍ତ୍ରକୁ ତୁମ ଛାତିରେ କି ପିଠିରେ ଲଗାଇ ଦେଖିଥିଲେ? ଦେଖିଥିଲେ ନା? ହଁ, ଏଇ ଯନ୍ତ୍ର ଦ୍ୱାରା ଆମର ଯଦି ଥଣ୍ଡା କାଶ ବା କଫ ହେଇଥିବ, ତେବେ ଡାକ୍ତର ଆମ ଛାତିରେ ଲଗାଇ ଜାଣିପାରନ୍ତି ଓ ଔଷଧ ଦିଅନ୍ତି। ହଁ ପିଲାମାନେ, ଏହି ଯନ୍ତ୍ର ଦ୍ୱାରା ଆମ ଛାତି ଭିତରେ ଯେଉଁ ଧକ୍ ଧକ୍ ସ୍ପନ୍ଦନ ହେଉଥାଏ ନା, ତାକୁ ବି ଡାକ୍ତର ମାପିପାରନ୍ତି ହେଲା। ହଁ, ତାପରେ ଦେଖିଲ ଏଇଟାକୁ? ଏଇଟା କ'ଣ? କ'ଣ ଡର ଲାଗୁଛି? ନାଇଁ ନାଇଁ, ଡରନି। କ'ଣ ହେଲା କି? ଏଇଟା କ'ଣ କରାଯାଏ? କିଏ କହିବ? ଇଞ୍ଜେକ୍ସନ୍ ଦିଆଯାଏ। ହଁ, ତୁମେ କେବେ ଇଞ୍ଜେକ୍ସନ୍ ନେଇଛ? ନେଇଛ ନା? କେଉଁଠି ନେଲ? ଅଙ୍ଗନୱାଡ଼ିରେ ANM ଦିଦି ଦିଅନ୍ତି। ସ୍କୁଲରେ ବି ନେଇଛ ନା? ହଁ, ଏଇଟା ରୋଗ ପ୍ରତିଷେଧକ ଟୀକା ସବୁ ନେଇଛ ନୁହେଁ କି? ତୁମର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଦିଦି ଇଞ୍ଜେକ୍ସନ୍ ଦିଅନ୍ତି। ଆଉ ତୁମେ ଯେତେବେଳେ ପଡ଼ିଯାଅ, ଗୋଡ଼ ହାତ ଛାଡ଼ିଯାଏ, ସେଥିରେ ଟିଟାନସ୍ ନିଅ ନା ଏଇ ସିରିଞ୍ଜରେ? ନାଇଁ? ଆଉ ଆକୁ କିଏ ବ୍ୟବହାର କରନ୍ତି ଦେଖିଛ? ଏଇଟା କାହାର ଫଟୋ? ଚିହ୍ନିଛ ୟାଙ୍କୁ? ହଁ, ଏ ହେଉଛନ୍ତି ନର୍ସ ଦିଦି। ଏ ଡାକ୍ତରଖାନାରେ ଥାଆନ୍ତି। ଆମ ଦେହ ଖରାପ ହେଲେ ଆମକୁ ଇଞ୍ଜେକ୍ସନ୍ ଦିଅନ୍ତି, ଔଷଧ ଦିଅନ୍ତି ନୁହେଁ? ହଉ ପିଲାମାନେ, ଏଇଟାକୁ ତ ଦେଖିଲ। ଏଇଟା କ'ଣ ଜାଣିନ? ଏଇ ଯନ୍ତ୍ରଟା ହେଉଛି ଅଣୁବୀକ୍ଷଣ ଯନ୍ତ୍ର। ଏଇ ଯନ୍ତ୍ର ସାହାଯ୍ୟରେ ଆମର ରକ୍ତ, ମଳ, ମୂତ୍ର ପରୀକ୍ଷା କରାଯାଏ। ପିଲାମାନେ, ତୁମେ ତ ସବୁ ଯନ୍ତ୍ରକୁ ଦେଖିଲ, ଚିହ୍ନିଲ। ଏବେ କହିଲ ଏହିସବୁ ଜିନିଷ ବା ଯନ୍ତ୍ର ତୁମେ କେଉଁଠାରେ ଦେଖିବାକୁ ପାଇବ? ଡାକ୍ତରଖାନାରେ। ତୁମେ ଡାକ୍ତରଖାନା ଯାଇଛ ନିଶ୍ଚୟ, ନାଇଁ? ହଉ, ଚାଲ ଆମେ ବି ଏବେ ଆଉ କିଛି ଅଧିକା କଥା ଜାଣିବା। ଦେଖ, ଏଇ ଫଟୋକୁ ଦେଖ। ଏଇ ଫଟୋରେ କ'ଣ ହେଉଛି ନା, 2 ଜଣ ଲୋକ ଗୋଟେ ଷ୍ଟ୍ରେଚରରେ ଜଣେ ରୋଗୀଙ୍କୁ ବୋହି ଭିତରକୁ ଡାକ୍ତରଙ୍କ ପାଖକୁ ନେଉଛନ୍ତି। କାରଣ ଲୋକ ଜଣକ ଚାଲି ପାରୁନାହାନ୍ତି ହେଲା, ତାଙ୍କ ଚିକିତ୍ସା କରାଯିବ। ଚାଲ ଏବେ ପିଲାମାନେ ଆମେ ଭିତରକୁ ଯିବା। ଦେଖ ପିଲାମାନେ, ଏଠି ବାରଣ୍ଡାରେ ତୁମ ପରି ଗୋଟେ ଛୋଟ ପିଲା ତା ବାପା ମାଆଙ୍କ ସହ ଆସିକି ଏଠି ଡାକ୍ତରଙ୍କ ଦେହ ଦେଖାଇବ ବୋଲି ଅପେକ୍ଷା କରିଛି। ତାକୁ ଜ୍ୱର ହେଇଛି ବୋଧେ। ହଁ, ସେଇଠି ଅପେକ୍ଷା କରିଛି। ଏବେ ଦେଖ ପିଲା, ସେ ଡାକ୍ତରଙ୍କ ପାଖରେ ବସିଛି। ଡାକ୍ତର ତା ଦେହରେ ଷ୍ଟେଥୋସ୍କୋପ୍ ପକାଇ ତା ଛାତିରେ, ପିଠିରେ କଫ ଅଛି କି ନାହିଁ ଦେଖୁଛନ୍ତି ହେଲା। ତାପରେ ତା ପାଇଁ ଡାକ୍ତର ଔଷଧ ଲେଖି ଦେଉଛନ୍ତି। ଦେଖ, ତାପରେ ସେ ଔଷଧ ନେବା ପାଇଁ ଔଷଧ ଦୋକାନକୁ ଯାଇଛି। ସେଠୁ ଔଷଧ କିଣୁଛି। କିଣିଲା ପରେ ଝିଅଟି ନିୟମିତ ଔଷଧ ଖାଇଲା ପରେ ସେ ଶୀଘ୍ର ସୁସ୍ଥ ହୋଇଯିବ ହେଲା। ପିଲାମାନେ, ତୁମେ ତ ଦେଖିଲ ଝିଅଟି ଔଷଧ ନେଇ ଘରକୁ ଗଲା। ତା'ର ଅଳ୍ପ ଦେହ ଖରାପ ଥିଲା, ତେଣୁ ସେ ଔଷଧ ନେଇ ଘରକୁ ଗଲା। ଏବେ ଦେଖ ପିଲାମାନେ, ଏଇଟା ଆମର ଆଉ ଗୋଟେ ବଡ଼ ଡାକ୍ତରଖାନା।
ଏଠି ରୋଗୀମାନଙ୍କୁ ରଖି ଚିକିତ୍ସା କରାଯାଏ। ଯେଉଁ ରୋଗୀମାନଙ୍କର ଅଧିକ ଦେହ ଖରାପ ଥାଏ ସେମାନଙ୍କୁ ଏମିତି ଡାକ୍ତରଖାନାରେ ରଖି ଡାକ୍ତର ନର୍ସ ମାନେ ଚିକିତ୍ସା କରନ୍ତି। ପିଲାମାନେ ରମ୍ଭା ତା ମାଉସୀଙ୍କୁ ଦେଖା କରିବା ପାଇଁ କେଉଁଠାରେ ଆସିଥିଲା କି? ଡାକ୍ତରଖାନାକୁ ନା। ହଁ, ତା ମାଉସୀ ସେ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଥିଲେ। ଜାଣିଛ ପିଲାମାନେ, ଏହି ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ମାଗଣାରେ ରଖି ଚିକିତ୍ସା କରାଯାଏ ଓ ଔଷଧ ମଧ୍ୟ ମାଗଣାରେ ଦିଆଯାଏ। ଆହୁରି ପିଲାମାନେ ରୋଗୀଙ୍କୁ ମାଗଣାରେ କ୍ଷୀର, ପାଉଁରୁଟି, ଭାତ ଇତ୍ୟାଦି ଖାଦ୍ୟ ମଧ୍ୟ ସରକାର ଯୋଗାଇ ଦିଅନ୍ତି। ଏହି ଡାକ୍ତରଖାନାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ସମସ୍ତେ ମିଶି ରୋଗୀମାନଙ୍କର ସେବା କରନ୍ତି ଓ ରୋଗୀମାନଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତି। ପିଲାମାନେ, ତୁମେମାନେ ଡାକ୍ତରଖାନାରେ ସବୁ ଜିନିଷ ଦେଖିଲ, ଜାଣିଲ। ଆଜି ତ ସମୟ ହେଇଗଲାଣି, ଏବେ ଆମେ ଆଲୋଚନାକୁ ଏଇଠି ରଖିବା। ପୁଣି ଆସନ୍ତାକାଲି କଥା ହେବା ହେଲା। ରହୁଛି।